ଅଟୋ ଇମ୍ୟୁନ୍ ରୋଗ ଚର୍ମ ସହିତ ବିଭିନ୍ନ ଅଙ୍ଗରେ ଦେଖାଯାଏ। ଏହି ରୋଗରେ ଚର୍ମର ଲକ୍ଷଣ ଶରୀର ମଧ୍ୟରେ ବିପଦ ସୃଷ୍ଟି କରୁଥିବା ଜଟିଳ ରୋଗର ସୂଚକ ହୋଇପାରେ। ଯଦି ରୋଗ ନିର୍ଣ୍ଣୟ ଠିକ୍ ସମୟରେ କରାଯାଇ ନାହିଁ ତେବେ ଏହା ଶରୀରର ବିଭିନ୍ନ ଅଂଶ ହୃଦୟ, ଫୁସ୍ଫୁସ୍, କିଡ୍ନି ଇତ୍ୟାଦିକୁ ପ୍ରଭାବିତ କରିବ, ଯାହାଦ୍ୱାରା ରୋଗୀର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାଏ। ତେଣୁ ଉନ୍ନତ ରୋଗୀ ପରିଚାଳନା ପାଇଁ ଏହି ରେଉମାଟୋଲୋଜି ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶା ଅର୍ଥାଇଟିସ୍ ଆଣ୍ଡ ରେଉମାଟୋଲୋଜି ଫାଉଣ୍ଡେସନ୍ ଟ୍ରଷ୍ଟ ଆନୁକୂଲ୍ୟରେ 1/10/2023 ହୋଟେଲ ସ୍ୱସ୍ତି ପ୍ରିମିୟମ୍ ଭୁବନେଶ୍ୱରଠାରେ ରେଉମାଟୋଲୋଜି ରୋଗକୁ ଚିହ୍ନିବା ଉପରେ ଏକ ଦିନିକିଆ ଜାତୀୟ ସମ୍ମିଳନୀ ଆୟୋଜନ କରାଯାଇଛି। ଭାରତୀୟ ରେଉମାଟୋଲୋଜି ଆସୋସିଏସନ୍ IRA ଆସୋସିଏସନ୍ ଅଫ୍ ଫିଜିସିଆନ୍ ଅଫ୍ ଇଣ୍ଡିଆ ଓଡ଼ିଶା ଶାଖା ଏଥିରେ ସହଯୋଗ କରିଥିଲେ। ଏହି ରେଉମାଟୋଲୋଜି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ଡକ୍ଟର ନିବେଦିତା ପାଣି, ନିର୍ଦ୍ଦେଶକ କ୍ୟାପିଟାଲ ହସ୍ପିଟାଲ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିଥିଲେ। APIର ଓଡ଼ିଶା ଶାଖା ଅଧ୍ୟକ୍ଷ ଡକ୍ଟର ମନୋଜ ଛୋଟରାୟ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 200 ରେଉମାଟୋଲୋଜି, ଡର୍ମାଟୋଲୋଜି ବିଭାଗର ତଥା ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ମୁଁ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଓଡ଼ିଶା ଆର୍ଥ୍ରାଇଟିସ୍ ରିମାଟୋଲୋଜି ଫାଉଣ୍ଡେସନ୍ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଆଉ ଆଜିର ଏ ଯେଉଁ କନଫରେନ୍ସ ହେଉଛି ତାର ଅର୍ଗାନାଇଜିଂ ସେକ୍ରେଟାରୀ। ଆଜିର ଯେଉଁ ଥିମ୍ ଆମେ ରଖିଛୁ ଲୁକିଂ ଆଟ୍ ରିମାଟୋଲୋଜି ଥ୍ରୁ ଦ ସ୍କିନ୍। ଆପଣମାନେ ରିମାଟୋଲୋଜି ଗୋଟେ ନୂଆ ବ୍ରାଞ୍ଚ ଶୁଣିଥିବେ, ଯେଉଁମାନଙ୍କର ସାଧାରଣତଃ ଗଣ୍ଠି ବାତ ରୋଗ ଥାଏ ବା ଯେଉଁମାନଙ୍କର ଗଣ୍ଠି ଫୁଲିବା, ଦର୍ଜ ହେବା, ତାକୁ ଆମେ ରିମାଟୋଲୋଜି ରୋଗ ବୋଲି କହୁଛୁ ଆଉ ରିମାଟୋଲୋଜି ଡାକ୍ତର ପାଖକୁ ଯାଉଛୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରିମାଟୋଲୋଜି ରୋଗଟା କେବଳ ଗଣ୍ଠିକୁ ଆଫେକ୍ଟ କରେନି, ଶରୀରର ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ଏଇଟା ଆଫେକ୍ଟ କରେ। ବହୁତ ଟାଇମ୍ରେ ଏଇଟା ଚର୍ମକୁ ଆଫେକ୍ଟ କରେ ଆଉ ଚର୍ମରେ ବିଭିନ୍ନ ପ୍ରକାର ଲାଲ କଲର୍ର ଚିହ୍ନ, ଯେଉଁଟା ଅଲସର୍ସ, ଗ୍ୟାଙ୍ଗ୍ରିନ୍, ରାସେସ୍ ଏଗୁଡ଼ାକ ହେଲେ ବି ବେଳେବେଳେ ଅଟୋଇମ୍ୟୁନ୍ ଡିଜିଜ୍ର ଏଇଟା ଗୋଟେ ପ୍ରାଥମିକ ଅବସ୍ଥାର ଲକ୍ଷଣ ହେଇପାରେ, ଯାହାକୁ ଜଣେ ସ୍କିନ୍ ଡାକ୍ତର ଚିହ୍ନଟ କରି ତାକୁ ରିମାଟୋଲୋଜି ଡାକ୍ତର ପଠାଇଥାଏ। ତେଣୁ ଆଜିର ଏଇ ଯେଉଁ ମିଟିଂ ହେଉଛି, ଯେଉଁ ଥିମ୍ ଅଛି ଲୁକିଂ ଆଟ୍ ରିମାଟୋଲୋଜି ଥ୍ରୁ ଦ ସ୍କିନ୍, ତା'ର ମିନିଂ ହେଲା ଦୁଇଟା ଡିପାର୍ଟମେଣ୍ଟକୁ ଆମେ ଦେଶ ଆଉ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବହୁତ ସ୍ପିକରଙ୍କୁ ଡାକିଛୁ, ଯେଉଁମାନେ କି ଏଇ ବିଭାଗରେ ବହୁତ ଗବେଷଣା କରିଛନ୍ତି ଆଉ ବହୁତ ସ୍କିନ୍ ଆଉ ରିମାଟୋଲୋଜି ଡାକ୍ତରଙ୍କ ଭିତରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ୍, ଯାହାଦ୍ୱାରା ଅଲ୍ଟିମେଟ୍ ପେସେଣ୍ଟ ପାଖକୁ ସେ ବେନିଫିଟ୍ ଯିବ। କେମିତି ଗୋଟେ ସ୍କିନ୍ ଡିଜିଜ୍ ଦେଖିଲା ମାନେ ଯେଉଁଟା ଅଟୋଇମ୍ୟୁନ୍ ଡିଜିଜ୍ ରହିଥିବ ସେଇଟା ସ୍କିନ୍ ଡକ୍ଟର ରିମାଟୋଲୋଜି ବାଲାଙ୍କୁ ରେଫର୍ କରିପାରିବେ, ରିମାଟୋଲୋଜି ବାଲା ଯଦି ସ୍କିନ୍ ଡକ୍ଟର ହେଲ୍ପ ଚାହୁଁଛନ୍ତି ସେମାନେ ତାଙ୍କୁ ରେଫର୍ କରିପାରିବେ। ସୋ ଦ ଅଲ୍ଟିମେଟଲି ଗୋଟେ କୋଲାବୋରେଟିଭ୍ ଏଫର୍ଟରେ ପେସେଣ୍ଟର ପ୍ରପର୍ ଟ୍ରିଟମେଣ୍ଟ ଆଉ ପ୍ରପର୍ ଡାଇଗ୍ନୋସିସ୍ ହେଇପାରିବ। प्रोफेसर रामनाथ मिश्र किम्स रे प्रोफेसर एंड हेड क्लिनिकल इम्यूनोलॉजी और रिमेटोलॉजी रे आज विषय जो चर्चा होची एटा ऑटोइम्यून डिजीज रे जो स्किन अफेक्टेड हुए ताकू केमती डायग्नोसिस ठीक हम मैनेजमेंट तार कौन हम से विषय जो स्किन हुए जो पेसेंट स्किन पाखु भी जाए आम पाखु आसे तेणु ये दी जन जाकर परामर्श दरकार। दीटा आग स्पेशलिस्ट लोक ये अच्छा तेणु गोटे समन इंट्रोडक्शन देवे आज मु डॉक्टर भरत पाणिग्राही सीनियर कंसल्टेंट फिजिशियन एंड एक्स डायरेक्टर कैपिटल हॉस्पिटल बर्तमान मुझे जो आज प्रोग्राम होती ये प्रोग्राम विषय कहबी आम बर्तमान आम जो रिमाटोलॉजी एसोसिएशन अच्छी ओडिशा तार वरिष्ठ कर्मकर्ता और आम बर्तमान जोटा ज्योति आज ये जो OARC ओडिशा आर्थराइटिस रिमाटोलॉजी सोसाइटी ये तरफ यहाँ आज यहाँ सेकेंड इवेंट आउ गोटे इवेंट वर्ष 2 वर्ष तले होता। तो ये इवेंटर मुख्य उद्देश्य है आम एवं डिफरेंट पार्ट्स ऑफ द बॉडी ता संपर्क केमी आम चिन्हवा रोग चिन्हवा केमी आम रोग चिकित्सा करवा यहाँ तार बड़ उद्देश्य। ऑटोइम्यून डिजीज कहले आम साधारणतः बुझा कौन ऑटोइम्यून डिजीज साधारण व्यक्ति आम कहीपरि ये ऑटोइम्यून डिजीज आम जो रोग प्रतिरोध शक्ति अच्छी ये रोग प्रतिरोध शक्ति साधारणतः बाह्य शक्ति विरोध में काम करे किंतु बेले बेले सी तार पथ नष्ट हो जाए पथ नष्ट हो सी कौन कर जो आमर निजर रोग प्रतिरोध शक्ति आम निज विरोध में काम करे ताकू आम कहूँ ऑटोइम्यून एवं या द्वारा सी कौन शरीर जेकोसी अंग को सी व्यापी पार तेणु बर्तमान स्किन है गोटे अंग स्किन गोटे बड़ अंग कहुए
ଭିତରେ ମଧ୍ୟ ଇଏ କାମ କରେ। ତେଣୁ କେମିତି ସ୍କିନ୍ ଅଟୋମିନିଟି ବିଭିନ୍ନ ରୋଗ କେମିତି ବ୍ୟାପୁଛି ତା ବିଷୟରେ ଆଜି ଆମର ଚର୍ଚ୍ଚା ହେବ। ଗୋଟେ ସାଧାରଣତଃ ଉଦାହରଣ ଦେବି, ଗୋଟେ ସୋରିଆସିସ୍ ରୋଗ, ସ୍କିନ୍ର ଗୋଟେ ସୋରିଆସିସ୍ ରୋଗ, ସୋରିଆସିସ୍ ମଧ୍ୟ ଗୋଟେ ଅଟୋମିନ୍ ଡିଜିଜ୍। କେମିତି ସୋରିଆସିସ୍ ହେଲେ କେମିତି ଅଟୋମିନିଟିର ବିଭିନ୍ନ ପ୍ରକାର ଚେହେରା ଦେଖେଇବ, ତାକୁ ଆମେ କେମିତି କଣ୍ଟ୍ରୋଲ କରିବା, ସେଇଟାକୁ ଆମେ ସେଇ ବିଷୟରେ ଆମେ ଆଜିକାଲି କରାଯିବ। ସାଇନ୍ସ କ'ଣ ଡେଭଲପ୍ କରିଛି ତାକୁ ଆମେ ଆଜି ସବୁ ଡାକ୍ତରମାନଙ୍କୁ ଏ ବିଷୟରେ ଭାବୁଛି ଡାକ୍ତର ବନ୍ଧୁମାନେ ଏବଂ ଜନସାଧାରଣ ଓଡ଼ିଶା ସମସ୍ତେ ଏହାକୁ थैंक यू ମୁଁ ଡକ୍ଟର ଏମ୍ କେ ଛୋଟରାୟ। ମୁଁ ଡକ୍ଟର ଏମ୍ କେ ଛୋଟରାୟ, ଆମ ଓଡ଼ିଶା ରିମାଟୋଲୋଜି ସୋସାଇଟିର ପ୍ରେସିଡେଣ୍ଟ ଅଛି। ଆଜି ଆମେ ରିମାଟୋଲୋଜି ସୋସାଇଟି, ଏପିଆଇ ଏବଂ ସ୍କିନ୍ ଏ ତିନିଟି ଆସୋସିଏସନ୍ ମିଶିକି ଆମେ ଗୋଟେ ଅଟୋ ଇମ୍ୟୁନିଟି ବା ରିମାଟୋଲୋଜି ଉପରେ ସ୍କିନ୍ ଉପରେ କ'ଣ ଅସୁବିଧା ହେଉଛି ସେଇଟା ବିଷୟରେ ଆମେ ଗୋଟେ ଏଇଟା କନଫରେନ୍ସ କରିଛୁ, ଯେଉଁଟାକି ଆସ୍ତେ ଆସ୍ତେ ଆମେ ଦେଖୁଛୁ ଅଟୋ ଇମ୍ୟୁନିଟି ବା ଆମର ଇମ୍ୟୁନ୍ ସିଷ୍ଟମ୍ ଡିରେଞ୍ଜ ହେଲେ ଆମ ଦେହକୁ ଅନ୍ୟ ସବୁ ଡିଜିଜ୍ ଗୁଡ଼ାକ ଆସିଯାଉଛି, ଯେଉଁଥିରେ କି ଆମେ ଆଗରୁ ଜାଣିପାରୁନଥିଲୁ। ଏବେ ଆସ୍ତେ ଆସ୍ତେ ଜାଣିଲୁଣି, ଆଉ ନୂଆ ନୂଆ ଡ୍ରଗ୍ ଆସିଲାଣି, ଯେଉଁଥିରେ କି ଆମେ ଆଗରୁ ଲୋକ ସଫର କରୁଥିଲେ ବା ଏଥିରେ ଇଏ କରୁଥିଲେ, ଆସ୍ତେ ଆସ୍ତେ ସେମାନେ ମରିଯାଉଥିଲେ ବା ସେମାନେ ବହୁତ ଅସୁବିଧା ହେଉଥିଲା। ଏବେ ଯେଉଁ ନୂଆ ସବୁ ମେଡ଼ିସିନ୍ ଆସିଲାଣି ସେଥିରେ ବେଶ ଭଲ ଲୋକମାନେ ଭଲରେ ରହିପାରୁଛନ୍ତି। ସେଇ ବିଷୟରେ ଆମ ଅନ୍ୟମାନଙ୍କୁ ପୋଷ୍ଟ ଗ୍ରାଜୁଏଟ୍ମାନଙ୍କୁ ବା ଅନ୍ୟ ଫିଜିସିଆନ୍ମାନଙ୍କୁ ଆମେ ଜଣାଇବାକୁ ଏହି ପ୍ରକାର କନଫରେନ୍ସ କରିଛୁ। ଏଥିରେ ସେମାନେ ଉପକାର ପାଇବେ। ଆଉ ନୂଆ ନୂଆ ଯାହା ସବୁ ଡିଜିଜ୍ ଆସିଛି, ଆମର ବହୁତ ଭାରତର ଅନ୍ୟ ସ୍ଥାନରୁ ସବୁ ଚାରି ପାଞ୍ଚ ଜାଗାରୁ ସ୍ପିକର୍ମାନେ ଆସିଛନ୍ତି, ଯେଉଁମାନେ କି ନ୍ୟାସନାଲ୍ ଲେଭେଲ୍ରେ ସ୍ପିକର୍ ଭଲ କହନ୍ତି। ସେମାନଙ୍କୁ ଆମେ ଆଣିକି ତାଙ୍କରି ଇଏଟା ନଲେଜଟାକୁ ସେୟାର କରିବୁ, ଆଉ ଦେଖିବୁ ସେମାନେ କ'ଣ କ'ଣ ନୂଆ ନୂଆ ସବୁ ଉପଲବ୍ଧି ପାଇଛନ୍ତି, ଆଉ ସେଟାକୁ କେମିତି ଆମେ ଏଥିରେ ଇଏ କରିପାରିବୁ ସେଟାକୁ ଆମେ କରିବୁ। ଏଥିପାଇଁ ଏଇ କନଫରେନ୍ସଟା ହେଇଛି। ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।